ନମସ୍କାର ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ବହୁତ ଜିନିଷ ସିଚୁଏସନ୍ ଅଛି, ବେଳେବେଳେ ଲୋକଙ୍କର ନିୟତ ଉପରେ ସକ୍ ହେଇଯାଏ। ନିୟତ ଇନ୍ ଦ ସେନ୍ସ କ'ଣ, ଭିତରୁ ଗୋଟେ ଲୋକ କ'ଣ ଚାହୁଁଛି। ଆମେ ଯଦି ନିର୍ଭୟା କେସ୍ କଥା କହିବା, ତ ଠିକ୍ ଅଛି, ଲିଗାଲ୍ ସିଷ୍ଟମ୍ରେ ଲୁପ୍ ହୋଲ୍ ଥିଲା, ଓକିଲ ଏପିସିଂ ଚେଷ୍ଟା କରିଥିଲେ ତାକୁ ବଞ୍ଚାଇବା ପାଇଁ, ଇଟ୍ସ ନୋ ପ୍ରୋବ୍ଲେମ୍ ଇସୁ, ଠିକ୍ ଅଛି। ବଟ୍ ଏଇ କେସ୍ ସାଙ୍ଗେ ସାଙ୍ଗେ ଯେଉଁ ଇଏ ଯେଉଁ ୟୁ ନୋ ବାବା ରାମପାଲ ଅଛନ୍ତି, ଠିକ୍ ଅଛି, ଆପଣ ଜାଣିଥିବେ 2014 ଯେଉଁ ଭୟଙ୍କର ଘଟଣା ଘଟିଥିଲା ବାବା ରାମପାଲଙ୍କ ପାଇଁ ପଞ୍ଚକୁଲା ଆଶ୍ରମରେ, ତ ଇ ବାବାଙ୍କୁ ବି ବଞ୍ଚାଇବା ପାଇଁ ଓକିଲ ଏପି ସିଂ ଏବେ ପ୍ଲାନ୍ କଲେଣି। ଦେଖନ୍ତୁ, ଯଦି ଆମେ ବାବା ରାମପାଲ କଥା କହିବା, ତ ଇଏ ଆଙ୍କର ଖାଲି ରେପ୍ କେସ୍ ନୁହଁ, ହେଲା, ତ ଜନଶୋଷଣ ବାକି ଜିନିଷ ମର୍ଡ଼ର କେସ୍, ଦେଶଦ୍ରୋହ କେସ୍ ବି ଆଙ୍କ ସହିତ ଲାଗିଛି। ବିଭିନ୍ନ ପ୍ରକାର ଦଫାରେ ଇଏ ଗିରଫ ହେଇଛନ୍ତି, ଏବେ ଜେଲ୍ରେ ଅଛନ୍ତି। ସୁପ୍ରିମକୋର୍ଟ ଅଲରେଡ଼ି କହିସାରିଛି କି ଆଙ୍କୁ ନନ୍ ବେଲେବୁଲ ଜେଲ୍ ହେଇଛି, ଇନ୍ ଦ ସେନ୍ସ କ'ଣ, ଆକୁ ବେଲ୍ ମିଳିବ ନାହିଁ, ଓକେ, 20 ଇୟର୍ସ ପର୍ଯ୍ୟନ୍ତ ଜେଲ୍ରେ ରହିବେ। ବଟ୍ ଯେତେବେଳେ ଦେଖାଯିବ କି ଓକିଲ ଏପି ସିଂ ନିର୍ଭୟା କେସ୍ରୁ ଆମେ କହିପାରିବା ସକ୍ସେସ୍, ଇନ୍ ଦ ସେନ୍ସ କ'ଣ, ତାଙ୍କ ପାଇଁ ସେ ସକ୍ସେସ୍ ହେଇଛନ୍ତି। ଦେଖନ୍ତୁ, ଯଦି ଲୋକଙ୍କ କଥା ଧରାହେବ କିମ୍ବା ନିର୍ଭୟା ଯେଉଁ ପ୍ରକାର ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ଦିଆହେବ ନ ଦିଆହେବ, ସେଇଟା ଡିଫରେଣ୍ଟ କଥା। ବଟ୍ ଯଦି ଆମେ ଓକିଲ ଏପି ସିଂ କଥା କହିବା, ସିଏ ଯେଉଁ କେସ୍ରେ ହାତ ଲଗାଇଛନ୍ତି ନିର୍ଭୟା କେସ୍ରେ, ବହୁତ ବଡ଼ କେସ୍, ବଟ୍ ସେଥିରେ ସିଏ ସକ୍ସେସ୍ ପାଇଛନ୍ତି। ଯେହେତୁ ସିଏ ସେଇ କ୍ରିମିନାଲ୍ କେସ୍ରେ ସକ୍ସେସ୍ ପାଇଗଲେ, ତ ବାକି ଯେଉଁ ସବୁ ଲୋକ ଏଇ ଯେଉଁ ବଡ଼ ବଡ଼ିଆ ଖରାପ କାମ କରିଛନ୍ତି ଆମେ କହିପାରିବା, ଓକେ, ତ ଇଏ ଯେଉଁ ବାବା ରାମପାଲ, ତ ସିଏ ବି ଓକିଲ ଏପି ସିଂଙ୍କୁ ଏବେ ଧରିସାରିଲେଣି। ସୁପ୍ରିମକୋର୍ଟ ଅଲରେଡ଼ି କହିସାରିଛନ୍ତି କ'ଣ, ନନ୍ ବେଲେବୁଲ, ବେଲ୍ ଟୋଟାଲି ଦିଆଯିବ ନାହିଁ, ୟୁ ହାଭ୍ ଟୁ ଷ୍ଟେ ଇନ୍ ଦ ଜେଲ୍, ଜେଲ୍ ଭିତରେ ରହିବାକୁ ପଡ଼ିବ, ଓକେ। ବଟ୍ ସୁପ୍ରିମକୋର୍ଟ ପରେ ଏବେ ଓକିଲ ଏପି ସିଂ କ'ଣ କହୁଛନ୍ତି, ନା ଯେଉଁ ପ୍ରକାର କଥା ସୁପ୍ରିମକୋର୍ଟ ଅଲରେଡ଼ି ଡିସିସନ୍ କରିଛି କି ୟେସ୍, 10 ବର୍ଷ କିମ୍ବା 20 ବର୍ଷ ଆଗକୁ ଯେଉଁ ଜେଲ୍ରେ ରହିବାକୁ ପଡ଼ିବ, ବଟ୍ ବେଲ୍ କାହିଁକି ମିଳୁନି କିମ୍ବା ତାଙ୍କ କେସ୍ କାହିଁକି ଆଗକୁ ଯାଉନି, ଜଲ୍ଦି କାହିଁକି ତାଙ୍କ କେସ୍ରେ ଇସ୍ୟୁ ହେଇପାରୁନି। ଦେଖନ୍ତୁ, ଯଦି ଆମେ ନିର୍ଭୟା କଥା କହିବା, ଯେତେବେଳେ ମିଡ଼ିଆ କହୁଛି, ଗଭର୍ଣ୍ଣମେଣ୍ଟ କହୁଛି ଜଲ୍ଦି ଫାଶୀ ହେଇଯାଉ, ଜଲ୍ଦି ଫାଶୀ ହେଇଯାଉ, ସେତେବେଳେ ଓକିଲ ଏପି ସିଂ କ'ଣ କହୁଛନ୍ତି, ନା ଜଲ୍ଦି ଫାଶୀ ହେବା କ'ଣ ଦରକାର, ଠିକ୍ ଅଛି, ସେ କ'ଣ ଭାଗିକି କୁଆଡ଼େ ପଳେଇ ଯାଉଛନ୍ତି। ବଟ୍ ଯେତେବେଳେ ସୁପ୍ରିମକୋର୍ଟ କଥା ଦେଇସାରିଛି ରାମପାଲକୁ, ସେତେବେଳେ ଓକିଲ ଏପି ସିଂ କହୁଛନ୍ତି ଏଇଠି ଜଲ୍ଦି ହେବା ଦରକାର, ଜଲ୍ଦି ହେବା ଦରକାର, ମାନେ ଯେଉଁ ରାମପାଲ ଅଛନ୍ତି ବାବା, ତ ସିଏ ବାହାରକୁ ଆସିବା ଦରକାର। ଦେଖନ୍ତୁ, ଏଇ ଯେଉଁ ବାବା ରାମପାଲ ଥିଲେ, ବଡ଼ ଭୟଙ୍କର ସଙ୍ଗୀନ ଆଙ୍କ ସହିତ ଲାଗିଥିଲା, ତାଙ୍କ ପାଖକୁ ଯେଉଁ ପୋଲିସ ଯେତେବେଳେ ଆରେଷ୍ଟ କରିବାକୁ ଯାଇଥିଲେ, ବିଭିନ୍ନ ପ୍ରକାର ପୋଲିସ ଇଞ୍ଜୁର୍ଡ଼ ହୋଇଥିଲେ, ତାଙ୍କର ଯେଉଁ ସବୁ ଅଛନ୍ତି ମାନେ ସପୋର୍ଟର, ତ ପୋଲିସ ଉପରକୁ ମାରିବା, ପାଣି ପକାଇବା, ବାଟ ନ ଛାଡ଼ିବା, ତାଙ୍କ କେସ୍ ଯେଉଁ ଜଜ୍ ଲଢ଼ୁଥିଲେ ସେ ଜଜ୍କୁ ଅଲରେଡ଼ି ଜେଡ୍ ପ୍ଲସ୍ ସିକ୍ୟୁରିଟି ଦିଆହେଇଥିଲା, କାରଣ ଏତେ ଭୟଙ୍କର ଇଏ ଥିଲେ ଯେ ଆଙ୍କର ଲୋକ ସବୁ ଏତେ ଖତରନାକ ଲୋକ ଥିଲେ ସବୁ। ତେଣୁ ସେଇଭଳିଆ ଲୋକକୁ ଆଜି ଏପି ସିଂ ସୁପ୍ରିମକୋର୍ଟ ପାଖରୁ ପୁଣି ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ନିର୍ଭୟା ପରେ ପରେ। ତେଣୁ ଆମେ ଏଠି କହିପାରିବା କି କେଉଁଠି ନା କେଉଁଠି ଏ ଯେଉଁ ଓକିଲ ଏପି ସିଂ ନିୟତ ହିଁ ଖରାପ ଭଳିଆ ଲାଗୁଛି। ଦେଖନ୍ତୁ, ବଞ୍ଚାଇବା ଓକିଲତି ପେଶା, ସେଇଟା ତ ଠିକ୍ କଥା, ସମସ୍ତେ ଆମେ କାମ କରୁଛୁ, ବଟ୍ ପେଶା ସହିତ ଗୋଟେ ନିୟତ ଥାଏ, ନିଜ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଏ, କ୍ୟାରେକ୍ଟର ଥାଏ, ତ ସେଇ ଜିନିଷ ଏଇଠି ସୋ ପଡ଼ିଯାଉଛି କି ନା ସିଏ ଦେଶ ପାଇଁ ନୁହଁ, ସେ ନିଜ ପାଇଁ, ଆକ୍ଚୁଆଲି ପଇସା ପାଇଁ ହିଁ ଲଢ଼ିବା ଭଳିଆ କ୍ଲିଅର୍ ଜିନିଷ ଏଠି ଦେଖାଯାଉଛି। ବଟ୍ ଷ୍ଟିଲ୍ ମୁଁ ଚାହିଁବି ଆପଣଙ୍କର କମେଣ୍ଟସ୍ ରହୁ କି ଆପଣ କ'ଣ ଚାହୁଁଛନ୍ତି ଯେଉଁ ଓକିଲ ଏପି ସିଂ ଫର୍ରେ କିମ୍ବା ସପୋର୍ଟରେ, ତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଚ୍ୟାନେଲ୍ ଠିକ୍ଠାକ୍ ଲାଗୁଛି କିମ୍ବା ଲାଟେଷ୍ଟ ଅପଡ଼େଟ୍ ଚାହୁଁଛନ୍ତି, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।